ୟୁକ୍ରେନ୍ ଉପରେ ରୁଷର ଘନ ଘନ ଆକ୍ରମଣ ଜାରି, ଘମାଘୋର ଯୁଦ୍ଧରେ ଶହ ଶହ ସୈନିକ ଓ ଜନତାଙ୍କ ମୃତ୍ୟୁ। ୟୁକ୍ରେନ୍ର ଡୋନେଟ୍ସ ଜନବସତିରେ ରୁଷର ମିଜାଇଲ୍ ମାଡ଼, 20ରୁ ଅଧିକ ଲୋକଙ୍କ ମୃତ୍ୟୁ, 28 ଜଣ ଗୁରୁତର ଆହତ। ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ ଜାରି ରହିଛି। ଦୁଇ ଦେଶ ମଧ୍ୟରେ ଚାଲିଥିବା ଏହି ଘମାଘୋର ଯୁଦ୍ଧରେ ଶହ ଶହ ସଂଖ୍ୟାରେ ସୈନିକ ଓ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ସୋମବାର ୟୁକ୍ରେନ୍ର ଡୋନେସ୍କ ସହରର ଜନବସତି ଅଞ୍ଚଳରେ ମିଜାଇଲ୍ ମାଡ଼ କରିଥିଲା ରୁଷ। ଏଥିରେ 20ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 28 ଜଣ ଗୁରୁତର ଆହତ ହୋଇଥିବା ରୁଷ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେପଟେ ଡୋନବାସରେ ଦୁଇପକ୍ଷଙ୍କ ଲଢ଼େଇ ବେଳେ 100 ଜଣ ରୁଷୀୟ ସୈନିକଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ୟୁକ୍ରେନ୍। ଆଉ ଏହାରି ଭିତରେ ରୁଷ ବିରୁଦ୍ଧରେ ଲଢ଼ିବାକୁ ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଯୋଗାଣ ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଘୋଷଣା କରିଛନ୍ତି। ଏହାସହ ଆମେରିକାରେ ୟୁକ୍ରେନ୍ ଶରଣାର୍ଥୀଙ୍କୁ ରହିବା ଲାଗି ଅନୁମତି ଦେବାକୁ ନିଷ୍ପତ୍ତି ନେଇଛନ୍ତି ବାଇଡେନ୍। ସେମାନଙ୍କୁ ଅର୍ଥ, ଖାଦ୍ୟ ଓ ଅନ୍ୟ ମାନବିକତା ସହାୟତା ଦେବାକୁ ଘୋଷଣା କରିଛନ୍ତି ବାଇଡେନ୍। ସେପଟେ ବୁଧବାର ଆଇସିଜିରେ ରୁଷ ୟୁକ୍ରେନ୍ ଯୁଦ୍ଧ ମାମଲାର ଶୁଣାଣି ହେବ ବୋଲି ରୁଷ ଗଣମାଧ୍ୟମ ସ୍ପୁଟନିକ୍ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।